ନମସ୍କାର କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଶହେ ଏଗାର କୋଟି ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇହଜାର ବାଇଶ ଫସଲ ବର୍ଷ ପାଇଁ ମିଳିବ ଏହି ସହାୟତା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି ତେୟାଅଶୀ କୋଟି ଟଙ୍କାର ସହାୟତା ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ ପାଇବେ ଶହେ ଚଉରାନବେ କୋଟି ଟଙ୍କାର ସହାୟତା ଯାହାକି ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ

କେନ୍ଦୁପତ୍ର ସଂଗ୍ରହ ହେଉଥିବା ରାଜ୍ୟର ବାଇଶଟି ଜିଲ୍ଲା ମଧ୍ୟରୁ ଝାରସୁଗୁଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାର ହିତାଧିକାରୀମାନେ ପାଇବେ ଏହି ସହାୟତା ନିର୍ବାଚନ ଆଚରଣ ବିଧି ଉଠିବା ପରେ ଝାରସୁଗୁଡ଼ାର ହିତାଧିକାରୀମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ କେତୋଟି ନିହାତି ଜାଣିବା ସମ୍ବାଦକୁ ଓଡ଼ିଶା ଲେଖୁଛି ସଫଳତାର କାହାଣୀ ଶିକ୍ଷା ସ୍ୱାସ୍ଥ୍ୟ ଓ କ୍ରୀଡ଼ା ପରେ ଆଇଟି ହବ୍ ବା ପ୍ରଯୁକ୍ତି ବିଦ୍ୟା ପେଣ୍ଠସ୍ଥଳୀ ପାଲଟିଛି ଭୁବନେଶ୍ୱର ଆଇଟି ଓ ବିପିଓ କ୍ଷେତ୍ରରେ ଓଡ଼ିଶା ପାଇଛି ବିଶ୍ୱସ୍ତରୀୟ ମାନ୍ୟତା ଏହି କ୍ରମରେ ଆଜି ଭୁବନେଶ୍ୱରଠାରେ କନ୍ସେଣ୍ଟ୍ରିକ୍ସ କଷ୍ଟମର ଏକ୍ୱପିରିଏନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାଦ୍ୱାରା ଓଡ଼ିଶାରେ ସୃଷ୍ଟି ହୋଇପାରିବ ଦୁଇହଜାରରୁ ଅଧିକ ନିଯୁକ୍ତି ସୁଯୋଗ ଝାରସୁଗୁଡ଼ାରେ ଜମୁଛି ପ୍ରଚାର ଦିନ ସରୁଥିବା ବେଳେ ପ୍ରଚାରକୁ ଆହୁରି ଜୋରଦାର କରିଛନ୍ତି ସବୁ ଦଳ ଏବେ ମଇଦାନରେ ଚାଲିଛି ତାରକା ପ୍ରଚାରକଙ୍କର ଲଢ଼େଇ ବରିଷ୍ଣ ନେତାଙ୍କ ସହ ଶୋଭାଯାତ୍ରା ମୋଟର ଗାଡ଼ି ଶୋଭାଯାତ୍ରା ତଥା ଦୁଆର ଦୁଆର ବୁଲି ମହିଳା ସମାବେଶ ମାଧ୍ୟମରେ ଗାଁ ଗାଁରେ ଭୋଟ୍ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ସେପଟେ ଆସନ୍ତା ସାତ ତାରିଖରେ ଦୀପାଳି ଦାସଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରବଳ ଉତ୍ସାହ ଦୀପାଳି କହିଛନ୍ତି ଯେ ପରୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀ ଆସିଲେ ପାଖରେ ବାପା ଛିଡ଼ା ହେଲା ଭଳି ଲାଗିବେ ମନୋବଳ ବଢ଼ିବ ଝାରସୁଗୁଡ଼ା ଲୋକ ବିକାଶ ସହ ଅଛନ୍ତି ଓ ନବୀନ ହିଁ ବିକାଶର ବିନ୍ଧାଣୀ ବୋଲି କହିଛନ୍ତି ଦୀପାଳି ଦାସ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ବୟାଳିଶ ନମ୍ଘର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନରେ ବିପୁଳ ସଫଳତା ପାଇଛି ବିଜେଡି বড় ব্যবধানের বিজয়ী হয়েছেন দলীয় প্রার্থী সুজাতা হো বিজেপি প্রার্থী সবিতা স্বয়ং ছার তেষি খন্ড ভোট্রে হরাই বিজেপি সাত হাজার চৌদ ভোট পাওয়া বেড়ে বিজেপি তে হাজার পচাশ খন্ড ভোট সেইপরি এসয়ুসিআই প্রার্থিনী বৈজয়ন্তী নায়ক এক হাজার কংগ্রেস প্রার্থী মধুস্মিতা নায়ক আঠশ অঠষটি খন্ড বিএসপি প্রার্থী সুজাতা নায়কশ একচাশ খন্ড ভোট ଜେକେ ଜାମ୍ମୁ ଓ କାଶ୍ମୀରର ରାଜୌରୀ ସେକ୍ଟର କାଣ୍ଡି ଅଞ୍ଚଳ ତଲାସୀ ଅଭିଯାନ ବେଳେ ଘଟିଛି ଆତଙ୍କବାଦୀ ବିସ୍ଫୋରଣ ଫଳରେ ପାଞ୍ଚ ଯବାନ ସହିଦ ଗତ ମଙ୍ଗଳବାର ଜାମ୍ମୁ ଅଞ୍ଚଳ ଭାଟା ଧୋରିଆନ୍ ଅନ୍ତର୍ଗତ ତୋଟାଗଳି ଇଲାକାରେ ଆତଙ୍କବାଦୀ ଆକ୍ରମଣ ପରେ ତଲାସୀ ଅଭିଯାନ ଜାରି ରଖିଥିଲା ସେନା ଏବେ ମଧ୍ୟ ସେଠାରେ ସେନା ପକ୍ଷରୁ ଜାରି ରହିଛି ଅଭିଯାନ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବନ୍ଦ କରିଦିଆଯାଇଛି ଇଷ୍ଟରନେଟ୍ ସେବା

ଏହା ଜଣାପଡ଼ିବା ପରେ ତାଙ୍କୁ କରାଯାଇଛି ଗିରଫ ଏକାଧିକ ମାମଲା ଦାୟର କରାଯିବା ସହ ତାଙ୍କୁ ଜେରା କରାଯିବ ବୋଲି କହିଛି ଏଟିଏସ୍ ହିଂସାରେ ଚଳୁଛି ମଣିପୁର ସଂରକ୍ଷଣ ଦାବିକୁ ନେଇ ଆଦିବାସୀ ଅଣଆଦିବାସୀ ମୁହାଁମୁହିଁ ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରେ ଗୁଳି ପାଇଁ ଦିଆଯାଉଛି ନିର୍ଦ୍ଦେଶ ସ୍ଥିତି ନିୟନ୍ତ୍ରଣ ପାଇଁ ସେନାଙ୍କୁ କରାଯାଇଛି ମୁତୟନ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଓ ଶହେ ଚଉରାଳିଶ ଧାରା ଜାରି କରାଯିବା ସହ ସମଗ୍ର ରାଜ୍ୟରେ ବନ୍ଦ ରଖାଯାଇଛି ଇଣ୍ଟରନେଟ୍ ସେବା ଏ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଣିପୁର ମୁଖ୍ୟମନ୍ତ୍ରୀ ବିରେନ୍ଦ୍ର ସିଂହଙ୍କ ସହ କଥା ହୋଇ ରାଜ୍ୟ ପରିସ୍ଥିତି ବିଷୟରେ କରିଛନ୍ତି ଆଲୋଚନା ହିଂସାକୁ ଦମନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁପ୍ରକାର ସାହାଯ୍ୟ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରତି ଏଥିସହ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ସେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା ପରେ ରାଜ୍ୟରେ ଅଧିକ ଫୋର୍ସ ମୁତୟନ ପାଇଁ ନିଆଯାଇଛି ନିଷ୍ପତ୍ତି ସର୍ବିଆର ରାଜଧାନୀ ବେଲଗ୍ରେଡ୍ଠାରେ ଭୟଙ୍କର ଗୁଳିକାଣ୍ଡ ଫଳରେ ଆଠ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତେର ଜଣ ଆହତଙ୍କୁ ଭର୍ତ୍ତି କରାଯାଇଛି ହାସ୍ପାତାଲରେ ରାଜଧାନୀ ବେଲଗ୍ରେଡ୍ଠାରୁ ପ୍ରାୟ ଷାଠିଏ କିଲୋମିଟର ଦୂରରେ ଏକ ଚଳନ୍ତା ଗାଡ଼ିରୁ ଯନ୍ତ୍ରଚାଳିତ ବନ୍ଧୁକରେ ଆଖିବୁଜା ଗୁଳିମାଡ଼ କରିବା ପରେ ଫେରାର ହୋଇଯାଇଛି ଦୁର୍ବୃତ୍ତ ଆତତାୟୀକୁ ଏବେବି ଖୋଜୁଛି ପୋଲିସ ଦୁଇଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଗୁଳିକାଣ୍ଡ ବୁଧବାର ଦିନ ଜଣେ ତେର ବର୍ଷର ବାଳକ ନିଜ ବାପାଙ୍କ ବନ୍ଧୁକ ବ୍ୟବହାର କରି ଗୁଳିମାଡ଼ କରିବାରୁ ଆଠ ଜଣ ସହପାଠୀଙ୍କ ସମେତ ଜଣେ ଜଙ୍ଗୁଆଳିର ହୋଇଥିଲା ମୃତ୍ୟୁ

ତେଣେ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କାରଣରୁ ନୋଭୋ ଓଗାରୋଭୋ ସ୍ଥିତ ନିଜ ବାସଭବନର ବଙ୍କରରେ ରହି ପୁଟିନ୍ କାର୍ଯ୍ୟ କରିବେ ବୋଲି ମିଳିଛି ସୂଚନା ସେହିପରି ଡ୍ରୋନ୍ ପ୍ରସଙ୍ଗକୁ ନେଇ ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରିଛି ରୁଷିଆ ଖେର୍ସେନ୍ର ସୁପରମାର୍କେଟ ଓ ରେଳଷ୍ଟେସନ ଉପରେ ରକେଟ୍ ଆକ୍ରମଣ ଫଳରେ ଚବିଶ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ପଚାଶ ଜଣ ହୋଇଛନ୍ତି ଆହତ ରାଜଧାନୀ କିଭ୍ରେ ମଧ୍ୟ ଲଗାତାର ଜାରି ରହିଛି ବିସ୍ଫୋରଣ ଆକାଶମାର୍ଗରୁ ଆକ୍ରମଣ ନେଇ ପୁରା ସହରରେ ଜାରି ହୋଇଛି ଉଚ୍ଚ ସତର୍କତା अन्यपटे हेग गस्तरे थिबा जेलेन्स्की एक वार ट्रिब्युनल गठन लागि करिछन्ते दाबी आसंता काली बंगोपसागर ठरे सृष्टि हेबो खुनि पळय एहा 7 रे लघुचाप ओ 8 रे अबपात्रे परिणत हेबार रहिछि संभावना 9 तारिख बेलोकु नै पारे पात्यार रूप ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା ଗତିପଥ ସମ୍ପର୍କରେ ଜଣାପଡ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତେବେ ବାତ୍ୟାର ଗତିପଥ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯିବାର ରହିଛି ସମ୍ଭାବନା ଓଡ଼ିଶା ଉପକୂଳରେ ମହ୍ୟଜୀବୀଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇ ନ ଥିବାବେଳେ ସାତ ତାରିଖଠାରୁ ଆଣ୍ଡାମାନ ନିକୋବର ଉପକୂଳ ମଧ୍ୟକୁ ଯିବା ପାଇଁ କରାଯାଇଛି ବାରଣ ବାତ୍ୟା ଏଗାର ତାରିଖ ଯାଏଁ ସମୁଦ୍ର ମଧ୍ୟରେ ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରଦ ସାହୁ ପାଇଁ